ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ରୁଟି ଦିପଟ ଖାଇ ମୁଁ ବାହାରି ଗଲି ମାର୍କେଟ ଯାଇ। ମାର୍କେଟରେ ଆଜି ଦେଖନ୍ତୁ ମୁଁ କେଉଁ ଦୋକାନକୁ ଯାଇଛି। ଆଜି ଆମର କିଛି କିଣାକିଣି କରିବାର ଅଛି। ସାଙ୍ଗେ ସାଙ୍ଗେ ସେଠି ଆମେ କିଛି କିଣାକିଣି କରିଦେଲୁ, ତାପରେ ଘରକୁ ପଳେଇ ଆସିଲୁ। ଆଜି ଲଞ୍ଚରେ ମୁଁ ପଖାଳ ଭାତ ସାଙ୍ଗେ କଲରା ଆଳୁ ଚଟଣି ବନେଇଛି, ପାମ୍ପଡ଼ ଦୁଇଟା ଭାଜି ଘାଣ୍ଟ ତରକାରୀ ସାଙ୍ଗେ ଖାଉଛି। ତାପରେ ସାଙ୍ଗେ ସାଙ୍ଗେ ଭାତ ମୁଁ ଖାଇ ଦେଇଥିଲି। ତାପରେ ସ୍ୱାମୀ ମୋର ଯାଇଥିଲେ ରାସନ ଆଣିବା ପାଇଁ। ରାସନ ଆଣି ଦେଇଥିଲେ ସ୍ୱାମୀ ମୋର। ଗୋଟେ ଗୋଟେ ଗଣି ରଖିବ ବୋଲି କହିଥିଲେ, କାହିଁକିନା ଆମେ ପଇସା ଦେଉଛେ ଗଣି, ଆମ ଜିନିଷ ବି ରଖିବା ଗଣି। ହେଲା, ଆମ କଥାରେ ଅଛି, ପଇସା ଦେବ ନା ପାଣି ପିଇବ ଛାଣି, ପଇସା ନେବ ଗଣି। ସେଇଭଳି ମୁଁ ପଇସା ଦେଇଛି ଗଣି ମାନେ ମୁଁ ଜିନିଷ ବି ରଖିବି ଗଣି। ତାପରେ ମୁଁ ଦେଖେଇ ଦେଇଥିଲି କ'ଣ ଆମେ ଆଣିବାକୁ ଯାଇଥିଲୁ। ଆଜି ଧନତେରସ ଅଛି। ହ୍ୟାପି ଧନତେରସ ଆପଣମାନଙ୍କୁ। ତ ଆମ ଭଳିଆ ଗରିବ ଲୋକମାନେ, ଆମେ ତ ଏତେ ବଡ଼ ବଡ଼ ଠାକୁର ମୂର୍ତ୍ତି କି ସୁନା ହୀରା କିଛି କିଣିପାରିବାନି ନା। ସେ ଆମ ସକ୍ଷ ଅନୁସାରେ ଆମେ କିଣିବା। ମୁଁ କଉଡ଼ି ନେଇ ଆସିଥିଲି ଆଉ ଝାଡ଼ୁ ବି ନେଇ ଆସିଥିଲି। ତାପରେ ମୁଁ ନେଇ ଆସିଥିଲି ମୋ ପୁଅ ପାଇଁ। ଦେଖନ୍ତୁ କ'ଣ ନେଇ ଆସିଥିଲି। ଏଇଟା ଦେଖନ୍ତୁ, ମୁଁ ଏଇଟା ଠାକୁରଙ୍କର ଆଣି ଦେଇଥିଲି। ମୁଁ ତ ବେଶୀ ବଡ଼ ଆଣିପାରିବାନି ନା, ସେଇଥିପାଇଁ ଦେଖନ୍ତୁ ମୁଁ ଛୋଟ ଗଣେଶ ଲକ୍ଷ୍ମୀଙ୍କର ଗୋଟେ କଏନ୍ ଆଣି ଦେଇଥିଲି। କଏନ୍ଟି ଦେଖନ୍ତୁ କେତେ ସୁନ୍ଦର ଚମକୁଛି, କେତେ ସୁନ୍ଦର ଦେଖାଯାଉଛି ଠାକୁରଙ୍କର। ଛୋଟ ବଡ଼ ଭାବିବା ନାହିଁ, ଆପଣଙ୍କ ସକ୍ଷ ଅନୁସାରେ ଆପଣମାନେ ଜିନିଷ ଆଣନ୍ତୁ। ଦେଖନ୍ତୁ, ତାପରେ ମୋ ପୁଅ ପାଇଁ ଗୋଟେ ଚେନ୍ ନେଇ ଆସିଥିଲି, ରୂପାର ଚେନ୍ ଆଉ ଗୋଟେ ବଳା। ତାପରେ ରାତିରେ ମୋ ଭଉଣୀ ଡ୍ୟୁଟିରୁ ଆସିଯାଇଥିଲା। ଆଉ ଦେଖନ୍ତୁ, ଦୀପାବଳି ପାଇଁ ତାଙ୍କ କମ୍ପାନୀରେ ମିଠା ଦିଆଯାଇଥିଲା। ମିଠା ଆଣି ପ୍ୟାକେଟଟା ସାଙ୍ଗେ ସାଙ୍ଗେ ଥୋଇଦେଲା, ଗୋଟେ ଗୋଟେ କରି ସମସ୍ତଙ୍କୁ ଖାଇବାକୁ ଦେଲା। ସମସ୍ତେ ଗୋଟେ ଗୋଟେ ମିଠା ଖାଇଲୁ, ଆପଣମାନଙ୍କୁ ଧନତେରସର ଶୁଭେଚ୍ଛା ଜଣାଇଲୁ। ତାପରେ ମୁଁ ଦେଖନ୍ତୁ ରାତିରେ ଡିନରରେ ପୋଇନାଡ଼ି ଆଳୁ ତରକାରୀ ବନେଇଛି। ତରକାରୀଟି ବହୁତ ସୁନ୍ଦର ହେଇଛି। ଖଟା ଖଟା ଦେଇ, ଆମ୍ବୁଲ ଦେଇ ମୁଁ କରିଦେଇଥିଲି। ତାପରେ ଧନତେରସରେ ମୁଁ ଫେର୍ ବି ଆପଣମାନଙ୍କୁ କହୁଛି, ଆପଣଙ୍କ ସକ୍ଷ ମୁତାବକ କିଛି ନା କିଛି ଜିନିଷ କିଣନ୍ତୁ। ଯଦି ପଇସା ନାହିଁ, ତାହେଲେ ଝାଡ଼ୁ କିଣନ୍ତୁ। ପଇସା ଅଛି ତ ସବୁ କିଛି କିଣନ୍ତୁ। ତାପରେ ମନ ଦୁଃଖ କରିବାର ନାହିଁ। ତ ମୁଁ ମୋର କିଣିଥିବା ଏ ଦେଖନ୍ତୁ, ମୁଁ ଦେଖେଇଦେଲି, ଆଉ ଥରେ ଆପଣମାନଙ୍କୁ ଦେଖେଇଦେଲି। ଏଇ ତିନୋଟି ଜିନିଷ ମୁଁ ଆଣିଛି, ତା ସାଙ୍ଗେ ଝାଡ଼ୁ, କଉଡ଼ି, ଲୁଣ। ଲୁଣ ବି ଆପଣମାନେ ଆଣିପାରିବେ ଆଉ ଧନତେରସରେ ଲୁଣ ବି ଆଣିପାରିବେ। ବହୁତ ଶୁଭ ଲୁଣ ଆଣିବା। ତ ମୁଁ ପୁରା ତ ରାସନ ନେଇ ଆସିଛି, ଲୁଣଟା ଆପଣମାନଙ୍କୁ